नमस्कार रोकथोक को आपन को स्वागत करछु मु दुर्राशि सासुची बात्या यस जहां पूर्वानुमान करिछि आईएमडी जे 26 तारीख रे ये बात्या उत्तर ओडिसा उपकूलवर्ती अंचल सुंदरबन और बांग्लादेश यार कोस्टल लैंडफॉल करि पारे एवं ता पूर्वरु तार प्रभाव रे वर्षा आरंभ होई जीव कोस्टल डिस्ट्रिक्ट मान करे एवं सबडु बड कथा हेउछि जे इंटरवल रेगुलर इंटरवल रे ओडिसा रे बात्या हेउछि 1999 महाबात्या तापर लंबा गैप पर आप जो देखिए फाइलिंग तापर हुदूद अम्फान कहतु तितली कहतु अम्फान होता तितली एवं फनी ए सब आसी लास्ट इयर अम्फान होता उत्तर ओडिशा तांडव रचला बेंगल तांडव रचला एबे यस आसुची यस को लेकिन तार गति पवन गति कौ के हम कौ जगार एक्जाक्टली लैंडफल करपे वर्षा केत एने की पूर्वानुमान सठिक पूर्वानुमान आसनी कितु जहाँ कहुची एवं स्क्रीन में मुझे आपको देखापी चाहिए ये विंडी में जहाँ देखिए 26 तारीख से ये देखु आप 26 तारीख से ओडिशा उत्तर ओडिशार कोस्टल बेल्ट एवं ये आईज अच्छी ये हूँ लघुचाप बात्या यस रे रूपरेख हो पाए ये विंडी डट कम ये पूर्वानुमान करुच्चे प्रेडिक्ट करुच्चे देखी ये उत्तर ओडिशार एवं सुंदरबन एवं बांग्लादेश या भितरे ही लैंडफॉल करि पारे ये यस या भितरे लैंडफॉल करि पारे ये विंडी रो प्रेडिक्शन एवं आईएमडी भी या प्रेडिक्ट करुची जे एही स्थान भितरे अर्थात उत्तर ओडिशार कोस्टल एरिया सुंदरबन एवं बांग्लादेश या भितरे ही हिट करि पारे बा लैंडफॉल करि पारे यस बात्या एवं सबुठ बड़ कथा प्रिपरेशन कथा जे एबे ओडिशा रे विभिन्न समय साइक्लोन होई एवं आमे केते प्रस्तुत सहभागिता केते लोके केते प्रस्तुत ग्राउंड रु लोकन का रिएक्शन नवा आम रिपोर्टर जोड़ी हे ता सहित आम सहित जोड़ी होती डिजास्टर मैनेजमेंट रे एक्सपर्ट अच्छा से तो ओमी डानियल 1999 महावात्या आरंभ करी विभिन्न समय जो नेचुरल कैलामिटीज होती सुपर साइक्लोन साइक्लोन से ग्राउंड रे काम कर ग्राउंड रियलिटी को भल से बुझी आम सहित तो जोड़ी हे आम रिपोर्टर माने जो माने ग्राउंड रे अच्छा जे ग्राउंड रे लोकंर कौन रही प्रतिक्रिया से माने ये सहभागित आम समस्ते बात्यार सम्मुखीन होगापी के प्रस्तुत अच्छा आउ थे देखे दौर ये हूँ विंडीर फोरकास्ट ये विंडीर फोरकास्ट यही भाव टे जूम करूँ सो दैट जना पड़ भल से जे कौ भाव आसुचार कोस्टल बेल्ट उत्तर कोस्टल ये हल्दिया एवं सेपटे बांग्लादेश एवं सुंदरबन बांग्लादेश एवं ओडिशा कोस्टल उत्तर कोस्टल नॉर्थ कोस्टल भितर ये लैंडफॉल कर ये आईएमडी रो पूर्वानुमान किंतु आरंभ करवा सुक्त अमी डानियल आपंठ आरंभ करने चाहिए प्रस्तुति आरंभ हो सरकार तो प्रस्तुत करेंगे ये सरकार प्रस्तुति करेंगे ये काम कि प्रकृत में जो सहभागिता कथ हो लोक मैंने केवेर और लोक मितर ये बात्या मुकबिला नहीं कि जो आईएनएस अच्छी से मैंने मुकबिला प्रस्तुत सुक्त अमी डानियल आप रिएक्शन ने ओके सुक्त डानियल आसबि आप रिएक्शन ने भी जांत्रिक त्रुटि रोचे किंतु मुसबि बालेश्वर बालेश्वर जो नॉर्थ ओडिशा एवं सुंदरबन बांग्लादेश ता भितर बालेश्वर एवं कोस्टल बेल्ट जो ओडिशार अच्छी भद्रक बालेश्वर ए कोस्टल रे हिट करिवार संभावना रही यस लैंडफॉल करिपारे बालेश्वर अच्छा आम प्रतिनिधि प्रकाश प्रकाश अम्फान रे भी प्रभावित होता तो लोक केते लोकों सहभागित लोक प्रस्तुत अच्छा मुकबिलाई सरकार तो प्रस्तुति करेंगे किंतु लोकों सहभागिता सब अधिक गुरुत्वपूर्ण एवं लोक प्रस्तुत अच्छा निश्चित भाव दुर्गाश्री देखते जो भाई एवं सरकारी और बेसरकारी संस्था मैंने जो पूर्वानुमान कर प्रेडिक्शन जो कथा कहते करके जो यस जी लैंडफल करे जो सुंदरबन बांग्लादेश और ओडिशा उपकूलवर्ती अंचल जब लैंडफल करे निश्चित आम कहीपर दुर्गाश्री जो उपकूलवर्ती अंचल बालेश्वर अच्छी से बालेश्वर भोगराई जल बस्ता एवं सदर ब्लक रेमुणा ब्लक यह सब अंचल बेस प्रभावित बोले आशा करुच्चे ए नहीं कि सरकार तो प्रस्तुत होती कितु वास्तव में या पूर्व जो मैंने अम्फान कतु आरंभ कर फनी तितिल हुड़ुड़ सामना करते प्रस्तुत अच्छा आम प्रथम आलोचना करें से आम सहित अच्छा लोक मैंने प्रकृत में जो यस बात्या को नहीं जो आशंका कराऊँगी से नहीं के प्रस्तुत प्रथम अच्छा सर जाना चाहिए आपूर के प्रस्तुत आपने यस आस बात्या आसो ताकू नहीं कि आप कौ प्रस्तुत करते आप सहभागिता सब कौन कौन रखु ओडिशा बात्याटा नुआ नुहे
ଆମେ ବିଗତ ବର୍ଷରେ ବିଭିନ୍ନ ବାତ୍ୟା ଦେଖୁଛୁ, ତିତିଲି ହେଉ, ଫନି ହେଉ, ରିସେଣ୍ଟରେ ଆର କୋଭିଡ଼ ସମୟରେ ଆମ୍ଫାନ ଆସିଥିଲା। ତ ରାଜ୍ୟ ସରକାର କ'ଣ କେମିତି ବ୍ୟବସ୍ଥା କରୁଛନ୍ତି ସେଇଟା ପର କଥା। ସାଧାରଣ ଜନତା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା କରିକି ରଖୁଛନ୍ତି, ଯଥା ଆଳୁ ପିଆଜ ପରିବା ରାସନ ସାମଗ୍ରୀ ସେମାନେ ଆଗତୁରା ଆଣିକି ରଖିସାରିଲେଣି, ମେଡ଼ିସିନ ବି ସେମାନେ ଆଣିକି ରଖିସାରିଲେଣି। ତ ରାଜ୍ୟ ସରକାରଙ୍କୁ ମୋର ଗୋଟେ ଅନୁରୋଧ ଅଛି, ଯେଭଳି ଭାବରେ ଗୋଟେ ହୋଡ଼ ଲାଗିଯାଏ ଦୁଇ ଦିନ ପୂର୍ବରୁ ଯେ ମାର୍କେଟରେ କିଛି ଜିନିଷ ସରିଯାଏ, ସବୁ ଜିନିଷ ଲୋକ ନେଇକି ପଳାନ୍ତି, ଯେ ବହୁତ ଗୁଡ଼େ ବିପତ୍ତି ଗୋଟେ ଆସୁଛୁ, ଯେ ଆମେ ସବୁ ମାସେ ନେଇକି କିଣିକି ରଖିଦେଉଛେ, ନେଇକି ନେଇକି ରଖିଦେବା, କଳାବଜାରୀ ବିପୁଳ ପରିମାଣରେ କଳାବଜାରୀ ବଢ଼ିଯାଉଛି। ତ ରାଜ୍ୟ ସରକାରଙ୍କୁ ମୋର ନିବେଦନ, ସେ କଳାବଜାରୀକୁ ରୋକନ୍ତୁ, ଯେମିତି ସବୁ ଲୋକ ସୁଲଭ ମୂଲ୍ୟରେ ସବୁ ଜିନିଷ ପାଇପାରିବେ, ସେଇଟା ମୋତେ ରାଜ୍ୟ ସରକାରଙ୍କୁ ଗୋଟେ ଅନୁରୋଧ। ନିଶ୍ଚିତ ଭାବେ ଗୋଟେ ସବୁ ଭଲ କଥା କହିଛନ୍ତି, ଯେହେତୁ ଯେହେତୁ ଏହି ସମୟରେ ବିପତ୍ତି ସମୟରେ ଲୋକମାନେ ତାର ଫାଇଦା ଉଠାନ୍ତି ଏବଂ ଏଭଳି ସବୁ କାର୍ଯ୍ୟ କଳାବଜାରୀ କରିଥାନ୍ତି ତାକୁ ନେଇକି। ଆଜ୍ଞା କ'ଣ କହିବେ, ଆମେ ଦେଖୁଛୁ ୟା ପୂର୍ବରୁ ଯେତିକି ଆପଣ ବାତ୍ୟା ଦେଖିଛନ୍ତି ଯେଉଁ କଥା କହୁଛନ୍ତି, ଆପଣ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି, ତାହା ସହ ଲୋକଙ୍କ ଧନ ଜୀବନ ଇଏ କରିବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ଆପଣମାନେ? ଆମମାନେ ତ ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର କ'ଣ କରିବେ ସେ ତ ପର କଥା। ଆମର ନିଜର ଗୋଟେ ସଂଗଠନ ଅଛି ଯାହାକି ଅଟଳ ଯୁବଶକ୍ତି, ଆମେ ନିଜ ବ୍ୟକ୍ତିଗତ ଲୋକଙ୍କ ପାଇଁ କେମିତି କ'ଣ ପହଞ୍ଚେଇବୁ ସେ ପାଇଁ ଆମେ ବହୁତ ଚେଷ୍ଟିତ ଅଛୁ। ଲୋକମାନଙ୍କୁ ସଚେତନ କରେଇବା ଆଉ କେମିତି କ'ଣ ଆଗରୁ ସବୁ ପ୍ରିପାରେସନ୍ କରିବା, ସେଭଳି ଆମେ ସମସ୍ତଙ୍କୁ ଆମେ ସେ ବିଷୟରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ। ସମସ୍ତଙ୍କୁ ବର୍ତ୍ତମାନ ଅବଗତ କରୁଛନ୍ତି ଯେଉଁ ସଂଗଠନ ଅଛି ତା ମଧ୍ୟରେ ରହିଛନ୍ତି। ଆଜ୍ଞା ଆପଣ ପ୍ରକୃତରେ କେତେ ଯେଉଁ କଥା କହୁଛନ୍ତି ଆପଣ ଯଦି ହୁଏ ଯଦି ୟେସ୍ ତ କେତେ ପ୍ରଭାବ ହୋଇଥାଏ ସେ ନେଇକି ଆପଣ ୟା ପୂର୍ବରୁ ଯେଉଁ କଥା ଅମ୍ଫାନକୁ ସାମ୍ନା କରିଛନ୍ତି ଏ ନେଇକି କେମିତି କ'ଣ ପ୍ରସ୍ତୁତି ରହିଛି ଆପଣମାନଙ୍କର? ଦେଖନ୍ତୁ, ଓଡ଼ିଶା ପାଇଁ ବାତ୍ୟା କିଛି ନୂଆ ଘଟଣା ନୁହେଁ, ବାତ୍ୟା ତ ପ୍ରାୟ ଆଗ ୟା ପୂର୍ବରୁ 4-5 ବାତ୍ୟା ଯାଇଛି, ଆପଣମାନେ ଜାଣିଥିବେ। ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟାର ପ୍ରସ୍ତୁତି ଆମେ ଏହି ପ୍ରକାର ହୋଇଛୁ, ବିଭିନ୍ନ ପ୍ରକାର ସାମଗ୍ରୀ ବର୍ତ୍ତମାନ ଆମେ ଘରେ ରହିଛୁ, ଲୋକମାନଙ୍କୁ ବି ଆମେ କହିଛୁ ଯେ 2-3 ଦିନ ଯେଉଁ ପ୍ରଭାବ ରହିବ ବାଲେଶ୍ୱର ପ୍ରତି, ସେ ଖାଦ୍ୟ କେମିତି ରଖିବେ, ମେଡ଼ିସିନ୍ କେମିତି ରହିବ, ବିଭିନ୍ନ ପ୍ରକାର ସାମଗ୍ରୀ କେମିତି ଘରେ ରଖିବେ ତା ପାଇଁ ଆମେ ପ୍ରସ୍ତୁତ ହୋଇକି ରହିଛୁ, ଲୋକମାନଙ୍କୁ ବି ଆମେ ସଚେତନ କରିଛୁ। ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବାଲେଶ୍ୱରବାସୀ ସେମାନେ ପ୍ରସ୍ତୁତ ଅଛନ୍ତି, ଆଗରୁ ବି ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ଯୁକ୍ତ ଅମି ଡାନିଏଲ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ବିଭିନ୍ନ ସମୟରେ ଆମେ ବାତ୍ୟା ଦେଖିଛେ, ସେ ସୁପର ସାଇକ୍ଲୋନ୍ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ହୁଦୁଦୁ କଥା କୁହନ୍ତୁ, ଫନି, ଅମ୍ଫାନ, ତିତ୍ଲି ସବୁ ଦେଖିଛେ। ଏବେ ଆମେ ପ୍ରସ୍ତୁତ, ଆମେ କହିପାରିବା ଯେ ଏଭଳି ବାତ୍ୟା ଆସିଲେ ରାଜ୍ୟ ସରକାର ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ ପୁରା ପ୍ରସ୍ତୁତ? ଯୁକ୍ତ ଅମି ଡାନିଏଲ, ବର୍ତ୍ତମାନ ଯେଉଁ ଯେତେ ବାତ୍ୟା ଆମେ ମୁକାବିଲା କରୁଛୁ 1999 ପରେ, ଆମ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ପୂର୍ବାନୁମାନ ହେଉଛି, ଆମ ପାଇଁ ପ୍ରସ୍ତୁତି କରିବା ପାଇଁ ବିଶେଷ ସମୟ ମିଳୁଛି ଆମକୁ। ଏବଂ ଆମେ କୋଷ୍ଟାଲ ଓଡ଼ିଶାରେ ପର୍ଟିକୁଲାରଲି ଆମେ ଯଦି ଦେଖିବା, ତାହେଲେ ଯେତିକି ଆମର ବାତ୍ୟା ଆଶ୍ରୟସ୍ଥଳ ଯାହା ବି ହେଇଛି ଆଉ ଲୋକଙ୍କର ସହଭାଗିତା ବଢ଼ିଛି, କିନ୍ତୁ ଗତ 2 ଧରିକି ଆମେ ଯେତେବେଳେ ଦେଖୁଛୁ ଆମ୍ଫାନ ଆଉ ଇଏ ପାଣିରେ, ଏ ଦୁଇଟା ଟିକେ ୟୁନିକ୍ ଥିଲା, କାହିଁକି ନା ଏଇଟା ପ୍ରି ମନସୁନ ଷ୍ଟେଜରେ ହେଇଛି। ବାକି ଯେତେ ବାତ୍ୟା ଆମେ ଦେଖିଥିଲେ ସବୁ ଅକ୍ଟୋବର ମାସରେ ହୁଏ କି ବର୍ଷା ପରିପରେ ହୁଏ, ତେଣୁ ୟାର ଭଲନେରେବିଲିଟି ଟିକେ ଅଧିକା। ତାପରେ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯୋଉ ଡବଲ ଆମ ପାଇଁ ଚ୍ୟାଲେଞ୍ଜ ହଉଛି ସେଟା କୋଭିଡ ଆଉ ତା ସାଙ୍ଗରେ ଆହୁରି ଅଛି ବାତ୍ୟା, ତ ଦୁଇଟା ବିପର୍ଯ୍ୟୟକୁ ଆମକୁ ସାମ୍ନା କରିବାକୁ ପଡିବ। ଏବଂ ସେ ଭିତରେ ଯେତେବେଳେ ଆମେ ଲୋକଙ୍କୁ ସୂଚନା ଦଉଛୁ, ଲୋକଙ୍କୁ ରେସ୍କ୍ୟୁ କରାହବ, ଲୋକଙ୍କୁ ଇଭାକୁଏଟ୍ କରାହବ, ସେଇ ସମୟରେ ଏଇଟା ବି ମାନିକି ଚଳିବାକୁ ପଡିବ ଯେ ଆମେ ଏଇ ଯୋଉ ବର୍ତ୍ତମାନ କୋଭିଡର ଯାହା ସବୁ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ କେମିତି ଆମେ ୟୁଜ୍ କରିବା, ଆଉ ସେଇଟା ଗୋଟେ ରିସ୍କ ରହିବ। ଦେଖନ୍ତୁ, ଆଗ ଆମ ବାତ୍ୟା ଆଶ୍ରୟସ୍ଥଳୀ ଯେତେ ବି ଅଛି, ଯଦି ଆମେ 50% ଲୋକଙ୍କୁ ବି ଯଦି ରଖିବା ସେଠି, କାହିଁକିନା ଜାଗା ହବ ନାହିଁ, କୋଭିଡର ରେଷ୍ଟ୍ରିକ୍ସନ୍ ଅଛି, ପ୍ରୋଟୋକଲ୍ସ ଅଛି, ସେ ଭିତରେ ଆମକୁ ଆହୁରି ଜାଗା ଦରକାର ହବ। ସେଥିପାଇଁ ବର୍ତ୍ତମାନ ଯୋଉ ବାତ୍ୟା ହଉଛି ତାର ଆହୁରି ପ୍ରସ୍ତୁତି ଆହୁରି ଟିକେ ବେଶୀ ହବ, କାହିଁକି ନା ଟିକେ ଏଥିରେ ଆମର କୋଭିଡର ଗୋଟେ ଚ୍ୟାଲେଞ୍ଜ ବି ରହିଛି ଆମ ସାମ୍ନାରେ। ତାପରେ ଆମେ ଦେଖୁଛୁ ଯେ ଲୋକଙ୍କର ସହଭାଗିତା ବହୁତ ଜାଗାରେ, ଆମର ଯୋଉ ମକ୍ ଡ୍ରିଲ୍ ସବୁ ହଉଛି କମ୍ୟୁନିଟିରେ, ଲୋକଙ୍କୁ କେମିତି ଇଭାକୁଏଟ୍ କରାହବ, ଆଉ ଏ ଭିତରେ ଗୋଟେ ଯେତେ ବାତ୍ୟାର ଗୋଟେ ଓଡ଼ିଶା ଗୋଟେ ଆଗଧାଡ଼ିର ଷ୍ଟେଟ୍ ଭାବରେ ଆସିଛି ବାତ୍ୟା ମୁକାବିଲା କରିବା ପାଇଁ, ଆଉ ସେଥିରେ ଲୋକେ ସହଯୋଗ କରିଛନ୍ତି, ଆଉ ଥରେ କରିବେ ବି, ବିନା ସହଯୋଗରେ
ଆମେ ଯାହା ବି ଦେଖିଛୁ ଏଇଟା ବହୁତ ମୁସ୍କିଲ କି ଡାନିଏଲ ଯୋଉ କଥା କହୁଛନ୍ତି, ଯେହେତୁ କୋଭିଡ ଅଛି, କୋଭିଡ ଭିତରେ ଇଏ ବଡ ଚ୍ୟାଲେଞ୍ଜ ଏବଂ ଲୋକଙ୍କ ସହଭାଗିତା ସବୁବେଳେ ରହିଛି, ଆଉ ସେଇଟା ହିଁ ବାତ୍ୟା ମୁକାବିଲାରେ ବଡ ଅସ୍ତ୍ର। ସେ ୟସ୍ ବାତ୍ୟା ଆସୁଛି ଏବଂ 26 ତାରିଖରେ ଉତ୍ତର ଓଡ଼ିଶାର ଉପକୂଳ, ସୁନ୍ଦରବନ ଏବଂ ବାଂଲାଦେଶ ୟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଯେଉଁ ପୂର୍ବାନୁମାନ କରୁଛି IMD ଏବଂ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ କେଉଁଭଳି ଭାବେ ଇଏ ୱିଣ୍ଡିର ପ୍ରେଡିକ୍ସନ, ଏବଂ ଏ ପ୍ରେଡିକ୍ସନ ଅନୁସାରେ ଇଏ ଉତ୍ତର ଓଡ଼ିଶାର କୋଷ୍ଟାଲ ଏବଂ ସୁନ୍ଦରବନ ଏବଂ ବାଂଲାଦେଶ ୟା ଭିତରେ ହିଟ୍ କରିପାରେ, ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯେ ଆମେ କେତେ ପ୍ରସ୍ତୁତ, ଲୋକେ କେତେ ପ୍ରସ୍ତୁତ, ରିଆକ୍ସନ୍ ଜାଣିବା। ଭଦ୍ରକ ବି କୋଷ୍ଟାଲ ଓଡ଼ିଶା, ଉତ୍ତର ନର୍ଥ ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ଆସୁଛି। ଏବଂ ଆସନ୍ତୁ ଶୁଣିବା ଯେ ଭଦ୍ରକରେ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଦୀପ୍ତି। ଦୀପ୍ତି, ଲୋକମାନେ କେତେ ରିଆକ୍ସନ୍ ଅଛନ୍ତି, ଲୋକଙ୍କ ରିଆକ୍ସନ୍ କ'ଣ, ସେମାନେ କେତେ ପ୍ରସ୍ତୁତ, ସେମାନେ ସଚେତନ ହେଲେଣି କି କୋଭିଡ ଅଛି, କୋଭିଡ ଗାଇଡ଼ଲାଇନ୍ ସହିତ ଏବେ ପୁଣି ବାତ୍ୟା ଆସୁଛି? ଦୀପ୍ତି, ନିଶ୍ଚିତ ଭାବରେ ଦୁର୍ଗାଶିଷ ଦେଖନ୍ତୁ, କାହିଁକି ନା ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରକାର ବାତ୍ୟା ହୁଡ଼ୁହୁଡ଼ୁ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ଏବଂ ଯେପରି ଭାବରେ ଲୋକମାନେ ପୂର୍ବ IMD ର ପୂର୍ବାନୁମାନ ଦ୍ୱାରା ସରକାର ସଚେତନ ହେବା ସହିତ ଲୋକମାନେ ବି ସଚେତନ ହୋଇଛନ୍ତି, ତେବେ ଯେଉଁ ଚଳିତ ଥର ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍ ଆସୁଛି, ଲୋକମାନେ ଭଦ୍ରକବାସୀ କେତେ ସଚେତନ ଅଛନ୍ତି, ଆମ ପାଖରେ ଭଦ୍ରକ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ଯେଉଁ ବାତ୍ୟା, ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍ ଆସୁଛି, ତାକୁ ନେଇକି ଆପଣ କେତେ ସଚେତନ ଅଛନ୍ତି? ନିଶ୍ଚିତ ଭାବରେ ଆମେ ଭୟଭୀତ ନାହୁଁ, କିନ୍ତୁ ଆଶା ଏବଂ ଆଶଙ୍କାରେ ଅଛୁ। କାରଣ ପୂର୍ବ ସୂଚନା ଅନୁଯାୟୀ IMD ଯେଉଁଟା ଆକଳନ କରିଥିଲା ଯେ ୟସ୍ ଆସୁଛି ଚାନ୍ଦବାଲିରୁ ସୁନ୍ଦରବନ ଉପକୂଳରେ ମାଡ଼ ହେବ, ଯେହେତୁ ଚାନ୍ଦବାଲି ନିକଟବର୍ତ୍ତୀ ଭଦ୍ରକ ସହର ଏବଂ ଭଦ୍ରକ ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା, ଆମେ ଅନେକ ବାତ୍ୟା ଏବଂ ସାମୁଦ୍ରିକ ଝଡ଼କୁ ସାମ୍ନା କରିଛୁ, ତେଣୁ ମନରେ ଅନେକ ଆଶଙ୍କା ଅଛି। କିନ୍ତୁ ଏ ଆଶଙ୍କା କେବଳ ପ୍ରଶାସନିକ ସ୍ତରରେ ଦୂରୀଭୂତ ହୋଇପାରିବ, ଆବଶ୍ୟକୀୟ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଛି, ବିଶେଷ କରି ଚୁଡ଼ା, ଗୁଡ଼, ମହମବତୀ, ଦିଆସିଲି ଆଦି ଜିନିଷ ବା ଦ୍ରବ୍ୟଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଆଶ୍ରୟ ନେଇଛନ୍ତି ସେମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଏତଦ୍ବ୍ୟତୀତ ପ୍ରଶାସନ ସ୍ତରରେ ଏକ ଦୃଢ଼ ପଦକ୍ଷେପ ନିଆଯାଇ ସମୁଦ୍ର କୂଳବର୍ତ୍ତୀର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରିବା ଏବଂ ବିଭିନ୍ନ ସଚେତନମୂଳକ ବାତାବରଣ ତିଆରି କରିବା କ୍ଷେତ୍ରରେ ଯଦି ଗୁରୁତ୍ୱ ଦିଆଯିବ, ତେବେ ଭଦ୍ରକ ଜିଲ୍ଲାର ଯେଉଁ ଆଂଶିକ ପ୍ରଭାବ ବା ଯେଉଁ ଗୁରୁତର ପ୍ରଭାବ ରହିବ, ନିଶ୍ଚିତ ଭାବରେ ଧନଜୀବନ ବହୁତ ମାତ୍ରାରେ କ୍ଷୟକ୍ଷତି ହେବନି ବୋଲି ଆମେ ଅନୁମାନ କରୁଛୁ। ଆମେ ଭୟଭୀତ ନାହୁଁ, କିନ୍ତୁ ଆଶଙ୍କାରେ ଅଛୁ, ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଯଥାସମ୍ଭବ ପ୍ରୟାସ କରନ୍ତୁ। କାରଣ IMD ଯେଉଁ ଅନୁମାନ କରିଛି 26 ତାରିଖ ଉପକୂଳବର୍ତ୍ତୀ ଆସିକି ଛୁଇଁବ, ଆଉ ଏଇଟା ବେଶୀ ଦିନ ନାହିଁ। ଏପଟେ କରୋନା ମହାମାରୀକୁ ନେଇକି ସମସ୍ତେ ସଂଘର୍ଷ ଏବଂ ସଂଶୟ ଭିତରେ ଥିଲାବେଳେ ଏଇ ଯେଉଁ ବାତ୍ୟା ଆସୁଛି, ନିଶ୍ଚିତ ଭାବରେ ଧନଜୀବନ ଅଧିକ କ୍ଷୟକ୍ଷତି ନ ହେଉ, ଏ ଦିଗରେ ଜିଲ୍ଲା ପ୍ରଶାସନ ତ୍ୱରିତ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। ନିଶ୍ଚିତ ଭାବରେ ଦୁର୍ଗାଶିଷ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଭଦ୍ରକ ବାସିନ୍ଦା ଅଛନ୍ତି, କ'ଣ କହିବେ ଏଇ ଯେଉଁ ଲୋକମାନଙ୍କର ଯେଉଁ ରହିଛି, କିପରି ଭାବରେ ସଚେତନତା ହେବ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି, କ'ଣ କହିବେ? ନିଶ୍ଚିତ, ବର୍ତ୍ତମାନ କରୋନା ମହାମାରୀ ଯେଉଁ ଶକ୍ତିଶାଳୀ ରୂପରେ ନେଉଛି, ସେଥିପାଇଁ ଲୋକଙ୍କ ଟେନସନ୍ ବଢ଼ଉଛି, ଚିନ୍ତାର ବିଷୟ ରହିଛି। ସେଥିମଧ୍ୟରେ ଏକ କରାଳ ରୂପ ନେଇକି ସାମୁଦ୍ରିକ ଝଡ଼ ଏକ ବାତ୍ୟା ରୂପ ନେଇଛି, ଯାହାର ନାମ ହେଲା ୟସ୍। ସେଥିପାଇଁ ଆହୁରି ମାନେ ଭୟଭୀତ କରୁଛି ଲୋକଙ୍କୁ। ସେଥିମଧ୍ୟରେ ଆମେ ବର୍ତ୍ତମାନ ପ୍ରଶାସନକୁ ମାନେ ଗୁହାରି କରୁଛୁ ଯେ ବର୍ତ୍ତମାନ ଲୋକମାନଙ୍କୁ ସ୍ୱତନ୍ତ୍ର ଖାଇବା ବ୍ୟବସ୍ଥା କରନ୍ତୁ ଏବଂ ଭଲ ଜାଗାକୁ ସ୍ଥାନାନ୍ତର କରନ୍ତୁ, ଏତିକି କହିକି ନିବେଦନ କରୁଛୁ। ନିହାତି ଭାବରେ ଦୁର୍ଗାଶିଷ ଦେଖନ୍ତୁ, ଯେତେବେଳେ ଯେଉଁ ଭଦ୍ରକବାସୀ ସମସ୍ତ ପ୍ରକାରର ବାତ୍ୟା ୟା ପୂର୍ବ ବାତ୍ୟା ବି ମଧ୍ୟ ଅମ୍ଫାନ ଦେଖିଛନ୍ତି, ନିହାତି ଭାବରେ ସଚେତନତା ହୋଇଛନ୍ତି। ବର୍ତ୍ତମାନ ଯେଉଁ IMD ର ଅନୁମାନ କରାଯାଉଛି ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବ, ତାକୁ ନେଇ ଭଦ୍ରକ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଉପକୂଳ ଅଞ୍ଚଳବାସୀ ଅଛନ୍ତି, ନିହାତି ଭାବରେ ସଚେତନ ହୋଇଛନ୍ତି। ଏବଂ ଯେଉଁ ପ୍ରଶାସନିକ ଯେଉଁ ଅଧିକାରୀ ଅଛନ୍ତି, ନିହାତି ଭାବରେ ସେମାନେ ପୂର୍ବ ଗତକାଲି ଯଦି ଦେଖିବା ଭଦ୍ରକ ଜିଲ୍ଲାପାଳ ବାସଦେବପୁର ଏବଂ ଚାନ୍ଦବାଲି ବ୍ଲକ ଦୁଇଟି ଯେଉଁ ବ୍ଲକ ଅଛି, ମୁଁ ଯିବି କେନ୍ଦ୍ରାପଡ଼ା ଯିବି, ଶ୍ରୀକ୍ତ ଆମ ପ୍ରତିନିଧି ପ୍ରଭାତ ଲେଙ୍କା ଅଛନ୍ତି, କିନ୍ତୁ ଶ୍ରୀକ୍ତ ଡାନିଏଲ ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି ଯେ ପ୍ରକୃତରେ ଲୋକଙ୍କର ଏବେ କ'ଣ ଭୂମିକା ରହିବା ଦରକାର, ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ, ସେମାନେ କ'ଣ କରିବା ଦରକାର, ଖାସ କରି ଏ ଯେଉଁ ନର୍ଥ କୋଷ୍ଟାଲ ଏରିଆର ନର୍ଥ ବେଲ୍ଟରେ? ପ୍ରଥମ କଥା ହେଲା କି ଲୋକେ ଠିକ ସୂଚନା ଗ୍ରହଣ କରିବେ, କୋଉ ସୂତ୍ରରୁ ଆସୁଛି, ଠିକ ଭାବରେ ଭୟ କରିବେନି, ଯାହା ଜଣେ ବନ୍ଧୁ କହୁଥିଲେ ଯେ ଭୟ ନୁହଁ, ସଚେତନତା ହେବେ। ତାପରେ ଯେତେବେଳେ ଆମର ବାତ୍ୟା ହେଉଛି, ପରିବାରରୁ ସେ ପ୍ରିପାରେସନଟା ଆରମ୍ଭ ହେଉଛି, କେମିତିଆ ଘରେ ରହୁଛନ୍ତି, କ'ଣ ରହୁଛନ୍ତି, ଯଦି ତାଙ୍କୁ ଯଦି ବାହାରକୁ ନେଇକି ଯିବାକୁ ପଡ଼ିବ କି ଆଶ୍ରୟସ୍ଥଳୀକୁ ନେଇକି ଯିବାକୁ ପଡ଼ିବ, ନିରାପଦ ସ୍ଥାନକୁ ଯିବେ ସେ ଯିବେ ସେଠିକି, ଏବଂ ଘରେ କେଉଁମାନେ ଅଛନ୍ତି, ବୁଢ଼ା ବାପା ମା ଅଛନ୍ତି, ଛୁଆ ଅଛନ୍ତି,
ଗର୍ଭବତୀ ମହିଳା ଅଛନ୍ତି, ତେଣୁ ଆମକୁ ଦେଖିବାକୁ ପଡିବ ସେମାନେ କେଉଁମାନେ ଅଛନ୍ତି। ପୁଣି ତା ସାଙ୍ଗରେ ଅଧିକାଂଶ ଜାଗାରେ ଆମେ ଜାଣିଛେ ଗୋଟେ ଗୋଟେ ରିଲିଫ କିଟ୍ ଗୋଟେ ମିଳେ, ଛୋଟିଆ କିଟ୍, ସେଥିରେ ଗୁଡ଼ାଏ ଜିନିଷ ଥାଏ, ଏଥିରେ ସେମାନଙ୍କର ଔଷଧ ଥାଏ। ତେଣୁ ନିଜକୁ ପ୍ରସ୍ତୁତି କରିବା ଫ୍ୟାମିଲିରୁ ତିଆରି ହୁଏ, ପରିବାରରୁ ପ୍ରସ୍ତୁତି ହୁଏ, ତାପରେ ଆମେ ସମସ୍ତେ ସମାଜରେ ଯେ ସେଇଭଳିଆ ଲୋକମାନଙ୍କୁ ନେଇକି କେମିତି ଆମେ ଠିକ ନିରାପଦ ସ୍ଥାନରେ ରଖିପାରିବା। ଆଉ ସବୁଠୁ ବଡ଼ ହେଲା ସଚେତନ ହେଇପାରିବେ, ଆଉ ଯେତେବେଳେ ପ୍ରଶାସନ ସହିତ ସହଯୋଗ କରିବେ ଏବଂ ଯୋଉଠି ଯେତେବେଳେ ଯାହା ସୂଚନା ଆସୁଛି ଯେମିତି ଆମେ କୁହାହଉଛି ତାଙ୍କୁ ଯିବାକୁ ପଡିବ ଆଶ୍ରୟସ୍ଥଳୀକୁ, ସେ ଯିବେ। ଆଉ ସେଥିରେ ଯୋଉ ଭୂମିକା ଅଛି ଗୋଷ୍ଠୀର ସେଇଟା ବହୁତ ମୂଲ୍ୟବାନ, ଭୂମିକା ବହୁତ ମୂଲ୍ୟବାନ। ଯୋଉ କଥା ଶ୍ରୀ ଅମିତ ଡାନିଏଲ କହୁଛନ୍ତି ଯେ ଯେତେବେଳେ କୁହାଯିବ, ଯେତେବେଳେ ଇଭାକୁଏସନ୍ ହେଉଛି, ଯେତେବେଳେ ନିରାପଦ ଆଶ୍ରୟସ୍ଥଳୀକୁ ନିଆଯାଉଛି, ଲୋକମାନେ ସେତେବେଳେ ଯିବା ଦରକାର ଏବଂ କେଉଁମାନେ ଯିବେ କ'ଣ ସେ ପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସହଯୋଗୀ ପ୍ରଭାତ ଲେଙ୍କା ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଭାତ, ସେଠି ଆପଣଙ୍କ ସହିତ କେନ୍ଦ୍ରାପଡ଼ାବାସୀ ବି ଥିବେ, ଏ ଯେଉଁ କଥା କୁହାଯାଉଛି ୟସ୍, ଯେ ଇଏ କୋଷ୍ଟାଲ ଉତ୍ତର ଓଡ଼ିଶାର ତଟୀୟ ଅଞ୍ଚଳ ଏବଂ ସୁନ୍ଦରବନ, ତା ସହିତ ବାଂଲାଦେଶ, ୟା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିପାରେ, ତ କେନ୍ଦ୍ରାପଡ଼ା ପ୍ରତି ବି ବିପଦ ଅଛି, ବର୍ଷା ହେବ, ଅଧିକ ଜୋରରେ ବର୍ଷା ହେବ, ଏ ଆଶଙ୍କା ବି ରହିଛି। କ'ଣ ରହିବ ରିଆକ୍ସନ୍? କେନ୍ଦ୍ରାପଡ଼ାବାସୀ ସଚେତନ ଅଛନ୍ତି, ଆୱେର ଅଛନ୍ତି? ପ୍ରଭାତ, ଆପଣ ମୋତେ ଶୁଣିପାରୁଛନ୍ତି? ନିଶ୍ଚିତ ଭାବେ ଦୁର୍ଗାଶିଷ କହିବା, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଥା ଉଠୁଛି, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଯେଉଁ ମହାକାଳପଡ଼ା ଅଞ୍ଚଳ ରହିଛି, ଦ୍ୱୀପ ଅଞ୍ଚଳ ଯେଉଁଟା ରହିଛି ଆମର ବତୀଘର କୁହାଯାଉ, କିମ୍ବା ନିଶ୍ଚିତ ଭାବରେ କହିବା ଦୁର୍ଗାଶିଷ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯଦି କହିବା ଆୟସ୍କୁ ନେଇ ଯେତେବେଳେ ଆତଙ୍କିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ, ତେବେ କହିବା କେନ୍ଦ୍ରାପଡ଼ା ଦୁଇଟି ବ୍ଲକର ସାଧାରଣ ଜନତା ଉପରେ ଆତଙ୍କିତ ଅଛନ୍ତି, ରାଜନଗର ଏବଂ ମହାକାଳପଡ଼ା। ତେବେ ଯଦି କହିବା ଯେଉଁ ଦ୍ୱୀପପୁଞ୍ଜ ରହିଛି କେନ୍ଦ୍ରାପଡ଼ା ଅଞ୍ଚଳ, ଯେଉଁ ଦ୍ୱୀପପୁଞ୍ଜ କୁହାଯାଉଛି, ବତୀଘର, ଯେଉଁ ବତୀଘର କି ଗୋଟେ ପଞ୍ଚାୟତ ରହିଛି, 10,000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ଅନ୍ୟପକ୍ଷରେ କହିବା ସାତ ଭାଇଆ ଯେଉଁଟା ରାଜନଗର ଅଞ୍ଚଳ, ସେଠି କିଭଳି ଭାବେ ପହଞ୍ଚି ପାରିବ ପ୍ରଶାସନ, ଏ ନେଇ ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ କ'ଣ ରହିଛି? ତେବେ ଯଦି କହିବା ଏଥିପରେ ଜିଲ୍ଲାପାଳ ମଧ୍ୟ ଗତକାଲି ମଧ୍ୟ କରିଥିଲେ ମିଟିଂ, ତେବେ ଆମେ କିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଯୋଡ଼ି ହେଉଛନ୍ତି, ସୁଶୀଲ ଚୌଧୁରୀ, ତାଙ୍କ ପ୍ରତି ଆଜ୍ଞା, କ'ଣ ରହିଛି ସ୍ଥିତି ବର୍ତ୍ତମାନ, ଆପଣମାନେ କେତେ ସଜାଗ ଅଛନ୍ତି? ବର୍ତ୍ତମାନ ଆମର ତ ଅତୀତରେ ବହୁ ବାତ୍ୟା ଆମେ ଭୋଗ କଲୁଣୁ ମହାକାଳପଡ଼ାବାସୀ, ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି ଏବଂ ଯେଉଁଭଳି ସମ୍ଭାବ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, ମୂଳ କଥା ହେଉଛି ଆମର ମହାକାଳପଡ଼ାର ଯେଉଁ ବତୀଘର ଅଞ୍ଚଳରେ, ଜମ୍ମୁ ଅଞ୍ଚଳରେ, ସାତଭାଇ ଅଞ୍ଚଳରେ ଭୟ ହେଉଛି ଯଦି ପୁଣି ଲୁଣା ଆସିବ ତାହେଲେ ପରିସ୍ଥିତି କ'ଣ ହେବ। ବର୍ତ୍ତମାନ କଥା ହେଉଛି ଆମର ଶନିବାର ରବିବାର ସଟ୍ଡାଉନ୍ ହେଲା, କିନ୍ତୁ ଯେତେବେଳେ ଲୋକମାନେ ଏକତ୍ରିତ ହେବେ ଗୋଟେ ଜାଗାରେ, ଭୟଭୀତ ହେଇ ଗୋଟେ ଜାଗାରେ ଆସି ନେବେ, ବାତ୍ୟା ଆଶ୍ରୟ ସ୍ଥାନ ନେବେ, ସେଠି ଆମେ ସାମାଜିକ ଦୂରତା କେମିତି ରକ୍ଷା କରିବା? ଏ କରୋନା ପରିସ୍ଥିତିରେ ଏ ଯେଉଁ ଭୟଙ୍କର ପରିସ୍ଥିତି ଆସୁଛି, ବିପଦ ଆସୁଛି, ଆମେ ତାର ସମ୍ମୁଖୀନ ହେବା ପାଇଁ ଯାଉଛି, ଲୋକମାନେ ଏ ଅଞ୍ଚଳରେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ ଟିକେ, ମୁଁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଦେଖନ୍ତୁ ବର୍ତ୍ତମାନ ବହୁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ମାନେର ଅବ୍ୟବସ୍ଥା ଅଛି, ସେ ଭାଙ୍ଗିରୁ ଯୋଉ ଗଲାଣି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେଠି କେମିତି ଆଶ୍ରୟ ନେବେ, ପରିସ୍ଥିତି କ'ଣ ହେବ? ତେଣୁ ଏଇ ଆତଙ୍କ ଭିତରେ ମଣିଷ ଗତି କରୁଛି, ତେଣୁ ବର୍ତ୍ତମାନ ଆମର ଗତ ବାତ୍ୟାରେ ଆମେ ଦେଖିଛୁ, ଆମେ ଆମର ଯୁବ ପରିଷଦ ହଉ ବିଭିନ୍ନ ଅଞ୍ଚଳରୁ ନେଇକି ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ ମହାକାଳପଡ଼ା ଅଞ୍ଚଳରେ, ଏବଂ ଯାହା ଯାହା ସରକାରୀ ସାହାଯ୍ୟ, କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ସାହାଯ୍ୟ ଦେଉଛନ୍ତି, ତା ଠିକ୍ ସମୟରେ ଯଦିଓ ପ୍ରଚାର ପ୍ରସାର ସବୁଥିରେ ହେଉଛି, କିନ୍ତୁ ଠିକ୍ ସମୟରେ ଲୋକଙ୍କ ପାଖରେ, ଯଥା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ବିଷୟରେ ଟିକେ ସତର୍କତା ଅବଲମ୍ବନ ଦରକାର। ଏହି ଅବସରରେ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଉପଯୁକ୍ତ ସେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ନିରୀକ୍ଷଣ କରି ଲୋକମାନେ କେମିତି ସୁବିଧା ସୁଯୋଗ ପାଇବେ। ଏ କରୋନା ସମୟରେ, ବିଶେଷ କରି କରୋନା ସମୟରେ ଯେଉଁ ଆମେ କହୁଛୁ ଯେଉଁ ଦୂରତା ଅବଲମ୍ବନ କରିବା ପାଇଁ, ସାମାଜିକ ଦୂରତା, ମାସ୍କ ପିନ୍ଧିବା ପାଇଁ, ସାନିଟାଇଜର ବ୍ୟବହାର କରିବା ପାଇଁ, ଏଇଟା କେମିତି ସମ୍ଭବ ହେବ? ଯେତେବେଳେ ଲୋକ ମୃତ୍ୟୁମୁଖ ରକ୍ଷା ପାଇବା ଏକତ୍ରିତ ହେବେ, ହାହାକାର ପଡ଼ିଯିବ, ସେ ବିପଦ ସମୟରେ ଆମେ କେମିତି ରକ୍ଷା କରି ଆହୁରି ଭୟଙ୍କର ବିପଦକୁ ଡାକି ଆଣିବା? ସେଥିପାଇଁ ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, କେମିତି ଆର ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯିବ, ସେଥିପାଇଁ ସେମାନେ ଉଚିତ ପଦକ୍ଷେପ ନେବେ। ନିଶ୍ଚିତ ଭାବେ ଦୁର୍ଗାଶିଷ ଶୁଣୁଥିଲେ, ଯିଏ ଥିଲେ ଆମର ବରିଷ୍ଠ ଅଧ୍ୟାପକ ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ, ତେବେ ଆମ ସହିତ ଯୁବ ସମାଜସେବୀ ଯୋଡ଼ି ହେଉଛନ୍ତି, କ'ଣ କହିବେ ଆଜ୍ଞା, ସ୍ଥିତି କ'ଣ ରହିଛି, ଆପଣମାନେ କେତେ ସଜାଗ ଅଛନ୍ତି, କେନ୍ଦ୍ରାପଡ଼ାର ରାଜନଗର କଥା କହିବା ମହାକାଳପଡ଼ାରେ କ'ଣ କହିବେ? ନାଇଁ ନାଇଁ, କେନ୍ଦ୍ରାପଡ଼ା ହେଉ ବା ମହାକାଳପଡ଼ା ହେଉ, ଇଏ ତ ଆମର ଉପକୂଳ ଅଞ୍ଚଳ, ଆମେ ବହୁ ବାତ୍ୟା ବି ପୂର୍ବରୁ ଦେଖିଛୁ, ବାତ୍ୟାଟା ଯେତିକି ଭୟ ନ ଲାଗୁଛି, ବେଶୀ ଭୟ ଲାଗୁଛି କରୋନା ସମୟରେ ବାତ୍ୟାଟା, କାରଣ କରୋନା ସମୟରେ ସୋସିଆଲ ଡିଷ୍ଟାନ୍ସ ରହିବନି। ସେକେଣ୍ଡ କଥା ହେଲା ପ୍ରଶାସନ ଟିକେ ତତ୍ପରି ହୋଇ ଯଦି ଏଇ ବ୍ଲକ ଯୋଉ ଦୁଇଟା ବ୍ଲକ କରୋନା ବେଶୀ ଭୟଭୀତ କରୁଛି, ଦେଖନ୍ତୁ
ଚୁକ୍ତ ମିଡ଼ାନିଏଲ୍, ଆପଣଙ୍କ ଶେଷ ରିଆକ୍ସନ୍ ନେବି। କରୋନା ଭୟଭୀତ କରୁଛନ୍ତି ଏବଂ ଯିଏ ରିଆକ୍ସନ୍ ଦେଉଛନ୍ତି ସେ ନିଜେ ବି ସଚେତନ ନାହାନ୍ତି, ମାସ୍କ ବି ପିନ୍ଧି ନାହାନ୍ତି, ତ କରୋନା ଇଆଡ଼େ ବାତ୍ୟା, ଇଏ ଇଏ ୟାକୁ କେମିତି ବାଲାନ୍ସ କରାଯାଇପାରିବ? ଏଇ ଗୋଟେ ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ଆମ୍ଫାନ୍ ସମୟରେ ଆମେ କିଛି ପ୍ରସ୍ତୁତି କରିଥିଲୁ, ସେ ପ୍ରସ୍ତୁତି ବି ହେଇଥିଲା, ସେଇଟା ବି ଠିକ୍ ଏଇ ସମୟରେ ହେଇଥିଲା ଯେତେବେଳେ ଫାର୍ଷ୍ଟ ୱେଭ୍ର ହେଇଥିଲା କରୋନାର। ଗୋଟିଏ ଜିନିଷ କରାହେଇଥିଲା ଯାହା ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଆପଣଙ୍କର ଆଶ୍ରୟସ୍ଥଳୀ ଆଉ ବେଶୀ ବଢ଼େଇବାକୁ ପଡ଼ିବ, କାହିଁକିନା ବିଗତ ଦିନମାନଙ୍କରେ ଆମେ ଦେଖିଛୁ କି ଆଶ୍ରୟସ୍ଥଳୀ ଯେତିକି ତିଆରି ହେଇଛି, ଯଦି ଆମର ଘରେ ଲୋକଙ୍କର ପକ୍କା ଘର ରହିଥାନ୍ତା ତାହେଲେ ଆମର ଏତେ ଆଶ୍ରୟସ୍ଥଳୀର ଆବଶ୍ୟକତା ନଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ ଆପଣଙ୍କୁ ଡବଲ ଦରକାର, ଆହୁରି ବେଶୀ ଦରକାର, ତେଣୁ ସେଇଭଳି ଆଶ୍ରୟସ୍ଥଳୀରେ ଲୋକଙ୍କୁ ନେଇକି ଯିବାକୁ ପଡ଼ିବ। ତାପରେ ରିଲିଫ ହେଲା, ଖାଦ୍ୟ କେମିତି ଆପଣ ଦେବେ, ଆଉ ରେସ୍କ୍ୟୁ କେମିତି କରିକି ନେବେ, ହସ୍ପିଟାଲକୁ ନେବେ ଯଦି ଯଦି କାହାର ଥିବ ଏମିତି ଇଏ ହବ, ଏ ସବୁଥିରେ ଆମର ଗୋଟେ ଷ୍ଟେପ୍ ରହିବ ଯେ ଆମେ କେମିତି କୋଭିଡ ସତର୍କତା ଅବଲମ୍ବନ କରିକି କିଭଳି ଆମେ ବାତ୍ୟାର ମୁକାବିଲା କରିବା। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯଦି ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥାଆନ୍ତା ତାହେଲେ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ରହିନଥାନ୍ତା, ଲୋକ ଘରେ ହିଁ ଏଇଟା ପାଳନ କୋଭିଡ ଗାଇଡଲାଇନ୍ ପାଳନ କରିପାରିଥାନ୍ତେ। ଏବଂ ଇଏ ଥିଲା ଆମ ରୋକ୍ଠୋକ୍, ଯେଉଁଥିରେ ଆମେ ଏ ଦେଖାଉଥିଲୁ ଯେ ଲୋକ ସଚେତନ ଏବଂ ସହଭାଗିତାରେ ଆମେ ବାତ୍ୟାର ମୁକାବିଲା କରିବା, ୟାସ୍ର ମୁକାବିଲା କରିବା। ସମୟ ଶେଷ ହୋଇଛି, ରୋକ୍ଠୋକ୍ ୱେଟ୍ ରଖୁଛି, ନମସ୍କାର।